समय अतिवाहित होला परे मु विचारुचि मोर बेसी किछि कहिबार नाही कारण जोड़िए जिनिष अतन बाबू एथिरे खंजी देथिले गोटे होछि लेक्चर ऑन मैनिफेस्टेशन ऑफ परफेक्शन आइडियलिज्म इन पॉलिटिक्स ता सहित ए बहिटी मध्य निर्मल प्रभा जो बहु परिश्रम करी लेखिछन्ते एवं सेथिरक मो पृष्ठा गढ़ेला परे मते एते फल लागिछि जे से विषय रे हुए तो दीपद आपन को कहबे कारण आइडियलिज्म इन पॉलिटिक्स एमिति गोटे विषय से भीतर सब लेखाई जहाँ इच्छा ता आम भी कहीपरबू आइडियलिज्म इन पॉलिटिक्स कौन आम भाव गांधीजी परठू हुए तो स्वाधीनता अस्वाधीनता आसला पर भारत बर्षे अधोगति नैतिक अधोगति गांधीजी निजे भी कहते सब बेले जे मु जहाँ कहूँ से कहीं विश्वास करनी किंतु मु जहाँ करूँ से गुरुत्वपूर्ण एवं ताको लक्ष्य कर कारण गांधीजी केबे निज को विराट आदर्शवादी बोली मन करू नथिले सेथिपाई मध्य गोटे उदाहरण देवी आपण माने जानिथिबे गांधीजी को उत्कल भ्रमण गोटे बही अच्छी गांधीजी व्हेन ही केम टू ओडिशा कस्तूरबा हेड़ा कंपनीटी सो गांधीजी वाज बिजी इन अदर थिंग्स कस्तूरबा वाज टेकन टू द जगन्नाथ टेम्पल व्हेन ही केम बैक गांधीजी वाज वेरी मच अनॉयड व्हाई डिड यू गो to the Jagannath temple. Everybody was surprised. You will be surprised also je Jagannath mandir jiba pai Kasturbaan ko upare se kahi ki khurna hele. Se kahile mu se mandir ko jibi nahi. Jouti horizon karo bhi pravesha nahi. Tanku kuhauchi jagatara natha. Horizon mane kono manisha nuhanti. Sethi pai मु व्यस्त हेली जे कस्तूरबा मते नपचारि काहीं चली गले जगन्नाथ मंदिर को आदर्शवाद कथा कहले मु राजनीतिर छात्र आदर्शवाद रो नैतिक अधोगति आमर घटी चली बोली आमे विचारुचु कारण कौन बहु सामाजिक राजनैतिक अर्थनैतिक कारण सम्मिश्रण रे आमर अधोगति घटी चली से अधोगति मुक्ति पाइबा पई केवल आदर्श मनीष तैयारी करिवा दरकार आदर्श मनीष केमिति सृष्टि हुए जेनी आमर जो शिक्षा सेथरे शिक्षा शिक्षायतन मानकरे आग पिलामानको आदर्श भावरे गढ़िबाकु पड़िबो बापा मा पिलांको आदर्श करी गढ़िबे शिक्षक माने छात्रंको आदर्श करी गढ़िबे जदि समय आसिलानी जे बापा मान बापा मांकर समय नहीं पिलांको कथा बुझिबा पई बा तांकु किछि आदर्श कथा कहिबा पई बा बुझेबापाई कौन से विषय एवं शिक्षक माने स्कूल कॉलेज रे केवल दरमांगणी को नहीं संतुष्ट तो छात्र मानको विशेष आदर्श कथा विशेष भल पढ़ेबा कथा मध्य नहीं तेणु आम समय एमिति गोटे दुस्समय मैली मु कहिबी सेतबेले आमे आदर्शवाद कथा
ଆଦର୍ଶବାଦୀ ମଣିଷ କିଏ, ଆଦର୍ଶକୁ କିଏ ଧରି ରଖିଛି ଏବଂ ଆଦର୍ଶ କେମିତି ହେବ ତାହା ଆମେ ଜାଣିପାରେନୁ। ବନାରସ ଆପଣମାନେ ଅନେକ ପଢ଼ିଥିବେ, ବନାରସ ଗୋଟିଏ ବାକ୍ୟ କହିଥିଲେ, ସେଇଟା ମୋତେ ସବୁବେଳେ ମନକୁ ଆସେ ଆଦର୍ଶ କଥା ପଢ଼ିଲା ବେଳେ। ବନାରସଙ୍କ ମତରେ ସେ ରାଜନୀତିର ଗୋଟେ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ, ପଲିଟିକ୍ସ ଇଜ୍ ଏ ଭେରି ଜେଣ୍ଟଲ୍ ଆର୍ଟ ଅଫ୍ ଗେଟିଂ ମନି ଫ୍ରମ୍ ଦ ରିଚ୍ ଆଣ୍ଡ ଭୋଟ୍ସ ଫ୍ରମ୍ ଦି ପୁଅର ବାଏ ପ୍ରମିଜିଂ ଟୁ ପ୍ରୋଟେକ୍ଟ ଦି ୱାନ୍ ଫ୍ରମ୍ ଦି ଅଦର। ମାନେ ଗରିବଙ୍କ ଠୁଁ ଭୋଟ୍ ନେବା, ଧନୀଙ୍କ ଠୁଁ ପଇସା ନେବା, ପରସ୍ପରକୁ ଆମେ ରକ୍ଷା କବଚ ଦେଖିବେ, ଯେ ଗରିବ ଲୋକ ତୁମେ ଆମେ ରକ୍ଷା କବଚ ଧରିଛୁ, ତୁମର ଦୃଷ୍ଟିଭଙ୍ଗୀ ତୁମର ଭଲ ମନ୍ଦ ଆମେ ବୁଝୁଛୁ, କିନ୍ତୁ ଆର ପଟେ ପଇସା ନେବାକୁ ପଡ଼ିବ। କାରଣ ରାଜନୀତି ଧୀରେ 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 ସମସ୍ତେ ଜାଣନ୍ତି ଏ କଥା, ଏ ବିଷୟ ବହୁତ ଆଲୋଚିତ ହୋଇସାରିଛି ଯେ ପଲିଟିକ୍ସ ହାଜ୍ ବିକମ୍ ଦି ମୋଷ୍ଟ କରପ୍ଟ ଚ୍ୟାନେଲ ଅଫ୍ ଆୱାର ସୋସିଆଲ ଲାଇଫ। ନ୍ୟାସନାଲ ଲାଇଫ ହାଜ୍ ବିକମ୍ କରପ୍ଟେଡ୍ ଟୁ ସଚ୍ ଆନ୍ ଏକ୍ସଟେଣ୍ଟ ଦ୍ୟାଟ୍ ଇଟ୍ ଇଜ୍ ଭେରି ଡିଫିକଲ୍ଟ ଟୁ ଫାଇଣ୍ଡ ଏ ପର୍ସନ୍ ହୁ କ୍ୟାନ୍ କ୍ଲେମ୍ ଦ୍ୟାଟ୍ ଆଇ ଆମ୍ ନଟ୍ କରପ୍ଟେବୁଲ। ମହାତ୍ମା ଗାନ୍ଧୀ ସେଇ କଥା କହିଥିଲେ ମଧ୍ୟ। ଏହି ପରିପ୍ରେକ୍ଷୀରେ ମୁଁ ଶୁଣିଲି ମିଶ୍ର ସରକାରଙ୍କୁ ଏବଂ ଅନ୍ୟମାନେ ଯାହା କହିଲେ, ଏ ବହିଟିରେ ରାଜକିଶୋର ବାବୁଙ୍କ ବିଷୟରେ ମୁଁ ଦୁଇ ପଦ କହିବି। କାରଣ ମୁଁ ନିର୍ମଳ ପ୍ରଭା ନିଶ୍ଚୟ ଜାଣିଥିଲେ ତାଙ୍କୁ, ତାଙ୍କ ଅବର୍ତ୍ତମାନରେ ତାଙ୍କ ବିୟୋଗ ପରେ ସେ ଏ ବହିଟି ସୁନ୍ଦର ବହିଟି ଦେଇଛନ୍ତି ଆମକୁ ଉପହାର। ଆମେ ସମସ୍ତେ ତାଙ୍କ ପାଖରେ ଋଣୀ, ଏ ବହିଟି ପଢ଼ିବୁ। କାରଣ ସେଠିକି ସେ ବହିର ନାଁ ଦେଇଛନ୍ତି ସାୟାହ୍ନର ସ୍ମୃତି। ସେ ନିଜେ ସାୟାହ୍ନରେ ପହଞ୍ଚି ସାରିଛନ୍ତି। ତାଙ୍କର ସ୍ମୃତି ଚାରଣ କରୁଛନ୍ତି, ସେ ସ୍ମୃତିଚାରଣରେ ରାଜକିଶୋର ବାବୁ ଆସୁଛନ୍ତି। ରାଜକିଶୋର ବାବୁଙ୍କୁ ମୁଁ ମୋଟାମୋଟି ଭଲ ଭାବେ ଜାଣିଥିଲି ବୋଲି ଦାବି କରିବି, କାରଣ ସେ ମୋର ଶିକ୍ଷକ ଥିଲେ, ସ୍କୁଲରେ ଶିକ୍ଷକ ଥିଲେ, ମୋତେ ପଢ଼େଇଥିଲେ 2 ବର୍ଷ। ତାପରେ ସତ୍ୟନଗରରେ ମୁଁ ଯେତେବେଳେ ରହିଲି, ସେ ଗୋଟେ ଘରେ ରହିଲେ, ସେ ଅତି ପାଖ, 5 ମିନିଟ୍ ଚାଲିଗଲେ ତାଙ୍କ ଘର ରାଜକିଶୋର ବାବୁଙ୍କର। ଅତନୁ ବାବୁ ଏବେ ମଧ୍ୟ ବୋଧେ ଫାଟକରେ ବଦଳେଇଛନ୍ତି କି ନାହିଁ, ସେଇ ରାଜକିଶୋର ନାୟକ ଫାଟକରେ ମଧ୍ୟ ଲେଖା ହେଇଛି। ମୁଁ ଗଲାଥର କହୁଥିଲି ଯେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ମୁଁ ଯାଏ, ମୋର ମନେ ପଡ଼େ ରାଜକିଶୋର ବାବୁ ଅଛନ୍ତି କି, ଘରେ ନଥିବେ କିନ୍ତୁ ଫାଟକରେ ସେ ନାଁଟି ଅଛି, ନାମ ଫଳକଟି ଅଛି। ରାଜକିଶୋର ବାବୁଙ୍କୁ ମୁଁ ଜଣେ ଆଦର୍ଶବାଦୀ ବୋଲି, ଆଦର୍ଶବାଦୀ ଶିକ୍ଷକ ଏବଂ ଆଦର୍ଶବାଦୀ ମଣିଷ ବୋଲି ମୁଁ ଗ୍ରହଣ କରୁଛି। ବହୁଦିନ ଏକଥା ମୁଁ କହିସାରିଛି ଆପଣମାନଙ୍କୁ ଏଇଠି ମଧ୍ୟ। ଅନ୍ୟ ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କର ଶ୍ରାଦ୍ଧବାର୍ଷିକୀ ହୁଏ, ସେ ବିଷୟରେ କହିଛି। ଏଇ କଥା ମୁଁ ଦୋହରାଇବାକୁ ଚାହୁଁନି, ଏବେ ସମୟ ଅତିକ୍ରାନ୍ତ ହୋଇଛି, କିନ୍ତୁ ସେ ମୋ ମନରେ ରେଖାପାତ କରିଛନ୍ତି। କାରଣ ସେ ନିଜେ ଆଦର୍ଶବାଦୀ ଜୀବନ କ'ଣ ବୁଝିଥିଲେ ଏବଂ ଆଦର୍ଶବାଦ ତାଙ୍କ ମତରେ ଯାହା, ସେ ସେଇ ପ୍ରକାର ଜୀବନ ଯାପନ କରୁଥିଲେ। ତାଙ୍କ ସେ ବିଷୟରେ ଶ୍ରୀମତୀ ନିର୍ମଳ ପ୍ରଭା କେତେ କଥା ତ ଲେଖିଛନ୍ତି, ମୁଁ ଆଶା କରିବି ଆପଣମାନେ ଏ ବହିଟି ପଢ଼ିବେ। କିନ୍ତୁ ଏ ବହିରୁ ମୋତେ ଏଇଟା ଯେତେ ଏଇଟା ଗଡ଼େଇଲା ବେଳେ
ଯେତେବେଳେ ଯାହା ମନକୁ ଆସିଲା ଠାକୁରଙ୍କୁ ମନେ ମନେ ପ୍ରଣାମ ଜଣାଇ କହିଲି। ରାଣ୍ଡମ୍ ଗୋଟେ ଦୁଇଟା ପୃଷ୍ଠାରେ ମୁଁ କହୁଛି, ହେ କୃପାମୟ, ତୁମ କୃପାର ଧାରାକୁ ଧାରଣ କରିବାକୁ ଶକ୍ତି ଦିଅ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଖୁବ୍ ଆନନ୍ଦମୟ ପରିବେଶ ମଧ୍ୟରେ ଏଇ ବିବାହ ତାଙ୍କର ନିଜେ ଯେଉଁ ବିବାହ ଘର କରୁଥିଲେ ବିବାହଘର, ସେଇ ବନ୍ଧୁ ସେଇ ସମୁଦି ଓ ତାଙ୍କ ପରିବାର ଏତେ ଉଚ୍ଚସ୍ତରର ମଣିଷ ମୁଁ ଭାବିପାରୁନି। ସତରେ ତମେ ଠିକ୍ କହିଥିଲ, ସାଧାରଣ ଲୋକଙ୍କ ଏଇ ରାଜବାବୁଙ୍କୁ କୋଟ୍ କରୁଛନ୍ତି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ କି ମଣିଷ ପଣିଆକୁ ସମ୍ମାନ ଦେଇ ଜାଣନ୍ତି। ସେ ଜଣେ ରାଜବାବୁ ସେମିତିଆ ମଣିଷ ଥିଲେ ଯେ ଆର ଜଣକୁ ସମ୍ମାନ ଦେଇ ଜାଣିଥିଲେ, ସମ୍ମାନ ଯିଏ ପାଇବାର ଯୋଗ୍ୟ ସେ ସମ୍ମାନ ଦେଉଥିଲେ। ମୋର ସାରା ଜୀବନ ତୁମ ସହିତ ଏହି ସଂସାର ପଥରେ ଚାଲିବାରେ କିଭଳି ଶଶଙ୍କ ଚିତ୍ତରେ ବିତିଛି ତାହା କେତେବା ଲେଖିବି। ଯେତେ କଷ୍ଟ ପଡ଼ିଲେ ମଧ୍ୟ ସତ୍ୟ ପଛରେ ତୁମ ପଛେ ପଛେ ଚାଲିବାରେ ତୁମେ ହିଁ ମୋର ଦୃଢ଼ ଅବଲମ୍ବନ ଥିଲ। ଠିକ୍, କ'ଣ ପାଇଁ ତାହା ତୁଟାଇ ଦେଇ ଏକା ଏକା ଚାଲିଗଲ ଏବେ ବି ବୁଝିପାରୁନି। ଧର୍ମପତ୍ନୀ ସେ ପଛକୁ ଅନେଇ ସମଗ୍ର ବିବାହିତ ଜୀବନ ଏବଂ ପିଲାମାନଙ୍କୁ ରାଜବାବୁ ମୋତେ କହିଥିଲେ ସେ କେବଳ ଗୃହିଣୀ ନୁହନ୍ତି, ସେ ବିଦୁଷୀ। କାରଣ ଲେଖାର ଏଇ ଭିତରେ ପଢ଼ିବ, ଏ ଭିତରେ ଆପଣମାନେ ଯଦି ପଢ଼ିବେ, ସେ ନିର୍ମଳ ପ୍ରଭାଙ୍କର ବିଦୁଷିତ୍ୱ ନିଶ୍ଚୟ ଏଥିରେ ପାଇବେ। କାରଣ ବହୁତ କଥା ଅଛି, ମୁଁ ଏଠି କହିବାର କଥା ନାହିଁ। ଶ୍ରଦ୍ଧା ଆଉ ଶ୍ରାଦ୍ଧ କଥା କହୁଥିଲି। ଗପ ଶୁଣୁ ଶୁଣୁ ନାତୁଣୀମାନେ ଢୋଳିଲେଣି, ହେଲେ ତାଙ୍କ ମା' ପଚାରିଲା, ଶ୍ରାଦ୍ଧ ଓ ପିଣ୍ଡ ମଧ୍ୟରେ ପାର୍ଥକ୍ୟ କ'ଣ? ଗୟାରେ ଯାଇ ଶ୍ରାଦ୍ଧ ଦେଇ ଆସିଥିଲେ। ମୁଁ କହିଲି, ଶ୍ରାଦ୍ଧ ହେଉଛି ଶ୍ରଦ୍ଧା, ମନୁଷ୍ୟର ଶ୍ରେଷ୍ଠ ବୃତ୍ତି। ଅନ୍ତରରେ ଶ୍ରଦ୍ଧା ରଖି ଯେଉଁ ଶୁଭ କାର୍ଯ୍ୟ କରିବ ତାହା ନିଶ୍ଚୟ ସଫଳ ହେବ। ପିଣ୍ଡ ମାନେ ଶରୀର, ମନୁଷ୍ୟ ଶରୀର ମଧ୍ୟରେ 5ଟି କୋଷ, ଏଇଟା ମୁଁ ତାକୁ ଡିଟେଲ ଭିତରକୁ ଯାଉନି, 3ଟି ସୂକ୍ଷ୍ମ ସ୍ଥୂଳ ଓ କାରଣ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ। ଏ ବିଷୟରେ ମୁଁ ବହୁତ ଜାଣିଛି, ସେ ବିଷୟରେ କହିବାକୁ ଚାହୁଁନି, କିନ୍ତୁ ସେ କହିଛନ୍ତି ଏମିତି ଶ୍ରାଦ୍ଧର ଅନ୍ତରାଳରେ କ'ଣ ଥିଲା। ଆମେ ସେ ତାଙ୍କୁ ହିଁ ସେଇଟା ମନେ ପକାଇବୁ। ଦ୍ୱିତୀୟ କଥା ଆଉ ଗୋଟିଏ କଥା ତାଙ୍କ ବିଷୟରେ କହିବି। ରାଜବାବୁ ଆପଣମାନେ ଜାଣିଥିବେ, ଗୋରକ୍ଷିଣୀ ଅଶ୍ରୁଶ୍ୱର ଗୋଟିଏ ଗୋଶାଳା କରିଥିଲେ, ଗୋଶାଳାକୁ ଏତେ ଗୁରୁତ୍ୱ ଦେଉଥିଲେ, ମୋତେ ଡାକିକରି ଥରେ ନେଇଥିଲେ ଗୋଶାଳା ଦେଖିବା ପାଇଁ, ଏବଂ ଯାହା ଗୋଶାଳା ପାଇଁ କରିହେବ କରିବା ପାଇଁ ମୋତେ ଅନୁରୋଧ କରିଥିଲେ। ଆଜି ଭାବୁଛି, ମୁଁ ତାଙ୍କ ଲେଖାରୁ ପଢ଼ୁଛି, ଆଜି ଭାବୁଛି କେତେ ପରିପୂର୍ଣ୍ଣ ଜୀବନ ତୁମର। ଆଜି ତୁମର ଚିଠି ସବୁ ଦେଖୁଥିଲି, ତୁମର ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଋଷିକେଶରୁ ସ୍ୱାମୀ ଶିବାନନ୍ଦ ତୁମ ପାଖକୁ ଲେଖିଛନ୍ତି, ପଣ୍ଡିଚେରୀରୁ ଶ୍ରୀ ମାଙ୍କର ଆଶୀର୍ବାଦ ସୂଚକ ଚିଠି ସବୁ ରହିଛି। ସେସବୁ ପଢ଼ିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ କିଭଳି ବୈଦାନ୍ତିକମାନଙ୍କ ଭଳି ଚତୁରାଶ୍ରମ ବିତେଇବାରେ ତୁମେ ସମର୍ଥ ହୋଇଛ। ମୁଁ ଅବାକି ଛାର ସ୍ତ୍ରୀ ଲୋକଟେ ଯେ ତୁମକୁ ବାନ୍ଧି ରଖିବାରେ ସମର୍ଥ ହୋଇଥାନ୍ତି। ପୂର୍ଣ୍ଣିମାରେ ଜନ୍ମ ନେଇଥିଲ, ପରିପୂର୍ଣ୍ଣ ଜୀବନ ତୁମର। ତୁମର ଇହ ଜଗତର ସମସ୍ତ କାମନା ବାସନା ମଧ୍ୟ ପରିପୂର୍ଣ୍ଣତା ଲାଭ କରିଛି। ଗୁରୁ ନାମ ନେଇ ସତରେ ତୁମେ ଠିକଣା ବାଟରେ ଚାଲିଯାଇଛ। ମୋତେ ତୁମର ଏହି ସ୍ମୃତିକୁ ସାଇତି ରଖିବାକୁ ଛାଡ଼ିଗଲ, ଅବଶିଷ୍ଟ ଜୀବନ ମୋର କେମିତି କଟିବ ତାହା ହିଁ ଭାବୁଛି। ସେ ମୁଁ ନିଶ୍ଚିତ ନିର୍ମଳ ପ୍ରଭା ଦେବୀ, ସେ ତାର ବାଟ ନିଶ୍ଚୟ ପାଇବେ।
କାରଣ ତାଙ୍କର ଈଶ୍ୱର ଭକ୍ତି ଅମାପ ଏବଂ ସେ ଘର କ'ଣ ଗୃହୀ ଜୀବନ କ'ଣ ଘରଣୀ କିଏ ଏସବୁ ଠିକ୍ ଜାଣିଛନ୍ତି। ରାଜବାବୁଙ୍କୁ ଠିକ୍ ବାଟରେ ନେଇପାରୁଥିଲେ। ରାଜବାବୁଙ୍କୁ ମୁଁ ଭଲ କରି ଜାଣିଛି ଏଇଥିପାଇଁ ଯେ ସେ କେବଳ ମୋର ଶିକ୍ଷକ ନଥିଲେ, ସେ ଯେତେବେଳେ ଦୁଇ ଦୁଇଥର MLA ହେଲେ ସେତେବେଳେ ମଧ୍ୟ ମୁଁ ଜାଣିଥିଲି। ତାପରେ ଯେତେବେଳେ ଦେହ ଖରାପ ହେଲା, ଘର ପାଖରେ ତ ମୁଁ ଚାଲିଯାଏ, ନିର୍ମଳ ପ୍ରଭା ଦେବୀଙ୍କୁ ବେଶୀ ବ୍ୟସ୍ତ କରେନି, ବେଳେବେଳେ ସେ ଉପରେ ଥାନ୍ତି ରାଜବାବୁ, ସେଠିକି ମୁଁ ଚାଲିଯାଏ ସିଧାସଳଖ ତାଙ୍କୁ ଖାଲି କହିଦେଇକରି। ସେ ଲେଖିଛନ୍ତି ଏଥିରେ ଯେ ତୁମେ ମୃତ୍ୟୁ ପାଖରୁ ଚାରିଥର ଫେରି ଆସିଛ। ରାଜବାବୁଙ୍କ ଦେହ ଏତେ ଖରାପ ହେଉଥିଲା ମଝିରେ, ସତରେ ସେ ତ ଆଶା ଛାଡ଼ି ଦେଉଥିଲେ, ବେଳେବେଳେ ହୁଏତ ଏଇଟା ଶେଷ ଆସିଗଲା, କିନ୍ତୁ ସେ କେବଳ ଛୋଟ ମୋଟ ସାବିତ୍ରୀ ନଥିଲେ, ସେ ଏତେ ବଡ଼ ଶକ୍ତିଶାଳିନୀ ସାବିତ୍ରୀ ଯେ ରାଜବାବୁଙ୍କୁ ବରାବର ଫେରେଇ ଆଣୁଥିଲେ ମୃତ୍ୟୁ ମୁହଁରୁ। ଅବଶେଷରେ ତାଙ୍କର ସମୟ ହେଲା, ସେ ଗଲେ। ସେଇ ସାୟାହ୍ନର ସ୍ମୃତି ଗୋଟେ ଅଦ୍ଭୁତ ବହି ଆଜି ମୋ ହାତକୁ ଆସିଛି, ମୁଁ ତାକୁ ପଢ଼ିବି। ଆଉ ଏ ବିଷୟରେ ଅଧିକ ଆଇଡ଼ିଆଲିଜମ୍ ଇନ୍ ପଲିଟିକ୍ସ ଆପଣମାନେ ସମସ୍ତେ ଶୁଣିଛନ୍ତି, ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦରେ ଶୁଣିଛି। ସେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏତେ କଥା କହିଲେ, ସବୁ କଥା ଶୁଣିଛି ବୁଝିଛି। ବର୍ତ୍ତମାନ ଭାରତବର୍ଷରେ ଆଇଡ଼ିଆଲିଜମ୍ର ସ୍ଥାନ କେଉଁଠି ଏବଂ ଆଇଡ଼ିଆଲିଜମ୍ ବିଷୟରେ ଆମ ଜୀବନରେ କ'ଣ ଆମେ କରିପାରିବା। ପ୍ରତ୍ୟେକ ଜୀବନ ଯଦି ଆଦର୍ଶମୟ ନ ହେବ ତାହେଲେ ସମାଜ କେବେ ଆଦର୍ଶ ହେବନି, କାରଣ ସମାଜ ହିଁ ବ୍ୟକ୍ତିର ସମଷ୍ଟି। ଯଦି ଆମେ ସମସ୍ତେ ଅନ୍ୟକୁ ହାତ ଦେଖାଇକି କହିବା ଯେ ଏ ଲୋକଟା ବଦମାସ ମୁଁ ଭଲ, ସେଥିରେ ଏ ସମାଜ ତଳକୁ ତଳକୁ ଯିବ। ଆଦର୍ଶର ରକ୍ଷା କରିବ ସାଧାରଣ ମଣିଷ, ସାଧାରଣ ମଣିଷ ରକ୍ଷା ନ କରିପାରିଲେ ଭବିଷ୍ୟତରେ ଆଦର୍ଶ ଯେଉଁ ଆମର ଅଧୋଗତି ହେଉଛି ତାଠୁ ଅଧିକରୁ ଅଧିକ ଅଧୋଗତି ହେବ ବୋଲି ମୋର ସନ୍ଦେହ। ଏବଂ ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ନିଜ ଜୀବନରେ ଆଦର୍ଶବାଦୀ ହେବା ପାଇଁ ଚେଷ୍ଟା କରିବା ମୁଁ ଭାବୁଛି ସବୁଠୁ ବଡ଼ କଥା, ବଡ଼ ଆହ୍ୱାନ ଚ୍ୟାଲେଞ୍ଜ ଆମ ପାଇଁ। ଧନ୍ୟବାଦ।